ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆଜି ଫ୍ରାଇଡେ, ତ ବାହାରକୁ ଆଜି ପଳେଇ ଆସିଛୁ ରୋଷେଇ କରିବା ପାଇଁ। ଦେଖନ୍ତୁ, ବାହାରକୁ ଆସି ଯେତେବେଳେ ସବୁ କିଛି ରେଡ଼ି କରିବାକୁ ପଡ଼ିବ। ଚୁଲି ତ ରେଡ଼ି ଅଛି। ଏ ଦେଖନ୍ତୁ, ପୁରା ଖାଲି ଜାଗା, ବହୁତ ଲୋକ ରୋଷେଇ କରୁଛନ୍ତି, ସେପଟରେ ବି ଲୋକ ଅଛନ୍ତି। ଲାଇଟ୍ ଫାଇଟ୍ ସବୁ କିଛି ଧରିକି ଆସିବାକୁ ପଡ଼ିବ, କାହିଁକିନା ଅନ୍ଧାର ହେଇଗଲାଣି, କିଛି ଲାଇଟ୍ ଫାଇଟ୍ ନାହିଁ। ସବୁ ପ୍ରକାର ଜିନିଷ ବି ପଳେଇ ଆସିଛି। ଦେଖନ୍ତୁ, ଯେହେତୁ ଆମ ପାଖରେ ଗ୍ୟାସ୍ ଥିଲା, ତ ଗ୍ୟାସ୍ ଲଗେଇକିରି ମାଛଟା ଭାଜି ଦେଉଛି। ଆସିଲା ପରେ ଚୁଲି ଲାଗିବ, ଚୁଲି ଲାଗିଲା ପରେ ମାଛ ତରକାରୀ ରେଡ଼ି ହେବ। ଦେଖନ୍ତୁ, ପୁରା କମ୍ ସେ କମ୍ 4 କେଜି ମାଛ ସବୁ ଯାକ ଭଜା ହେବ ଏବେ। ତ ଏଥିରେ ଭାଜିଦେଲେ ଟିକେ ଜଲ୍ଦି ହେଇଯାଉଛି ମାଛ ଭଜା। ଗୋଟେ ଥର ହେଇଗଲାଣି। ଦେଖନ୍ତୁ, ତ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏଇଟା କେଉଁ ମାଛ। ତ କ'ଣ କରିବା, ତ ସେ ଆସିନାହାନ୍ତି ତ ଯେହେତୁ, ତ ମାଛଟା ଭାଜିଦେଲେ ସେ ଆସିଲା ପରେ ଟିକେ ଜଲ୍ଦି ତରକାରୀ ବି ହେଇଯିବ। ବହୁତ ବି ଗରମ ହେଉଛି, ଦେଖନ୍ତୁ, ବହୁତ ଗରମ। ମୁଁ ମାଛ ଭାଜୁଛି, ତାର ମୋବାଇଲ ଚଲାଉଛି। ସେମାନେ ଆସିଗଲେ, ଚୁଲି ତ ଲାଗିଗଲା। ତ ସେମାନେ ଏଇକିନା ମସଲା ରେଡ଼ି କଲା ଭିତରେ ମାଛ ଭଜା ବି ସରିଯିବ। ତ ମାଛ ଭଜା ସରିଗଲା ପରେ ତରକାରୀ ବି ହେଇଯିବ। ଯେହେତୁ ଏଠି କିଛି ସୁବିଧା ନାହିଁ, ତ କାଠ ଜାଳିକିରି ଚୁଲି ବନେଇକିରି ପଥର ହାଲ ବ୍ଲକ୍ ରଖି ତ ବନେଇବାକୁ ପଡ଼ୁଛି। ଦେଖନ୍ତୁ, ସେ ଆସି ପିଆଜଟା ବି ତେଲରେ, ତେଲ ଗରମ ହେଇଥିଲା, ପିଆଜ ଫିଆଜ ପକେଇ ରେଡ଼ି କରିଦେଲେ। ମାଛ ଭଜା ବି ଆମର ସେପଟେ ସରି ଆସିଲାଣି, ତ ସେପଟରେ ଆଳୁଟା ବି ଭାଜି ଦେବାକୁ ପଡ଼ିବ। ତ ଏପଟରେ ଆଳୁ ଭଜା ବି ଚାଲିଛି। ତା ଭିତରେ ତାଙ୍କର ମସଲା ବି ସବୁ କଷା। ଆଳୁ ଭଜା ସରିବା ଭିତରେ ତ ଯାହାହେଲେ ଟିକେ ତ ମସଲାରେ ତ ଅଦା ରସୁଣ ପେଷ୍ଟ ନଦେଲେ ଟିକେ ଭଲ ଲାଗିବନି। ଯେହେତୁ ଆମେ ବାହାରେ ଅଛୁ, ତ ବାହାର ଷ୍ଟାଇଲରେ ତ ବନେଇବାକୁ ପଡ଼ୁଛି। ଗାଁରେ ହେଲେ କ'ଣ ସୋରିଷ ମସଲା ଦେଇକିରି ଯାହାହେଲେ ମାଛ ତରକାରୀଟା ବନା ହୁଏ। ଏ ମସଲା ରେଡ଼ି ହେଲା, ତ ଟମାଟର ପଡ଼ିଗଲା। ମସଲା କଷା ସରିଯାଇଛି, ତ ଏବେ ଆଳୁ ନ ପଡ଼ିଲେ ତ ଆମର ତ ଓଡ଼ିଆ ଲୋକ, ଯାହାହେଲେ ଟିକେ ଆଳୁ ପଡ଼ିବା ଦରକାର ମାଛ ଝୋଳରେ। ତ ଆଳୁଟା ବି ଟିକେ ମସଲାରେ କଷା ହେଇଗଲା। ଟିକେ ଆଉ ଟିକେ କଷି ହେଇଗଲା ପରେ ତାପରେ ପାଣି ଦେଇକି ଟିକେ ଘୋଡ଼େଇ ଦେବା। ତ ମସଲା ବି କଷି ହେଇ ଆସିଲାଣି, ଆଳୁଟା ବି ଭଲକିରି ହେଇଗଲାଣି। ତ ଏବେ ପାଣି ଦିଆ ହେଇଗଲା। ତ ଏବେ ପାଣିଟା ଦିଆ ହେଇଗଲା ଯେତେବେଳେ, ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପାଣି ଫୁଟିଲା ପରେ ତାପରେ ମାଛଟା ପଡ଼ିବ। ତ ଚାଲନ୍ତୁ, ସେପଟରେ ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଚିକେନ ପକୋଡ଼ା। ସବୁ କିଛି ମ୍ୟାରିନେଟ୍ ହେଇ ଆସିଥିଲା, ତ ଗୋଟେ ଥର ବି କଢ଼ା ସରିଲାଣି ଏବଂ ଆଉ ଥରେ ପଡ଼ିଛି। ଯେହେତୁ ଗ୍ୟାସ୍ଟା ବି ଭଲ ଜଳୁଛି, ସେଥିପାଇଁ ଚିକେନଟା ବି ଏଥିରେ ଛଣା ହେଇଗଲା, ତ ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, 3 କେଜି ଖଣ୍ଡେ ଚିକେନ ଆସିଥିଲା, ସବୁ କିଛି ମ୍ୟାରିନେଟ୍ ହେଇକିରି ପୁରା ରୁମ୍ରେ ଆସିଥିଲା। ତ ତରକାରୀ ଏବେ ଫୁଟିଲାଣି, ତ ମାଛ ବି ପଡ଼ିଯାଇଛି, ତ ତରକାରୀ ଫୁଟି ଆସିଲାଣି। ତରକାରୀ ଏବେ କଢ଼ା ହେଇଯିବ। ଆହୁରି ଗୋଟେ ସ୍ପେଶାଲ ଆଇଟମ୍ ଅଛି। ଏ ଗୋଟେ ଆଇଟମ୍, ଇଏ ହେଉଛି ବାଲେଶ୍ୱରର ଫେମସ୍ ଆଇଟମ୍ ମାଛ ତେଲ ଝାଳ। ଦେଖନ୍ତୁ, ମସଲା ଖାଲି କିଛି ନାହିଁ ସେଥିରେ, ପିଆଜ, କଞ୍ଚା ଲଙ୍କା, ଟମାଟର, ବାସ୍, ସୋରିଷ ଟିକେ ଦିଆଯାଇଛି। ଦେଖନ୍ତୁ, ଖାଲି ପେଟି ମାଛ, ପେଟି ମାଛ ତେଲ ଝା ହେଇଛି। ତ ଦେଖନ୍ତୁ, 5 ମିନିଟ୍ ରେଡ଼ି ହେଇଗଲା ମାଛ ତେଲ ଝାଳ। ତ ଏବେ କେଉଁମାନେ କେଉଁମାନେ ଖାଇଛନ୍ତି ମାଛ ତେଲ ଝାଳ, ନିଶ୍ଚିତ କମେଣ୍ଟ କରି କହିବେ। ତ ଏବେ ରୁମ୍ ପଳେଇ ଆସିଛୁ, ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ତ ଏବେ ଆମର ଖାଇବା ଷ୍ଟାର୍ଟ ହେବ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।